ଅସହାୟ ଦାଦନ। ହାଇଦ୍ରାବାଦରେ ଆଖି ପୁଚିଲେ ଆଉ ଜଣେ ଶ୍ରମିକ। ପାଞ୍ଚ ମାସରେ ଗଲାଣି ଅଠର ଶ୍ରମିକଙ୍କ ଜୀବନ। ଗଞ୍ଜାମ ଜିଲ୍ଲାରେ କାହିଁକି ବଢ଼ୁଛି ଦାଦନ ଦୁଃଖ? ଜବାବ ରଖନ୍ତୁ ସରକାର। ରାଜ୍ୟ ବାହାରେ ଏବଂ ବିଦେଶରେ ଛଟପଟ ହେଉଛନ୍ତି ଗଞ୍ଜାମ ଜିଲ୍ଲାର ଶ୍ରମିକ। ନିର୍ଯାତନାର ଶିକାର ହେଉଛନ୍ତି ପେଟ ପାଇଁ ଗାଁ ଛାଡ଼ୁଥିବା ଦାଦନ ଶ୍ରମିକ। ନିକଟରେ ହାଇଦ୍ରାବାଦରେ ଗଞ୍ଜାମ ଜିଲ୍ଲାର ଆଉ ଜଣେ ଶ୍ରମିକ ଜୀବନ ଯାଇଛି। କାନ୍ଦ ବୋପାଳିରେ ଫାଟି ପଡ଼ୁଛି ଗାଁ। ବେଗୁନିଆପଡ଼ା ଥାନା ଅନ୍ତର୍ଗତ କେ ଶାଳଗ୍ରାମ ଗ୍ରାମର ମିନକେତନ ଡାକୁଆ ହାଇଦ୍ରାବାଦର ମେଘା ଇଞ୍ଜିନିୟରିଂ କନଷ୍ଟ୍ରକ୍ସନ୍ ୟୁନିଟ୍ରେ କାମ କରୁଥିବା ବେଳେ ଦୁର୍ଘଟଣାରେ ଜୀବନ ହରାଇଛନ୍ତି। କେବଳ ମିନକେତନ ନୁହନ୍ତି, ଗତ ପାଞ୍ଚ ମାସ ଭିତରେ ଜିଲ୍ଲାର ଅଠରରୁ ଅଧିକ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ଏବେ ବି କିଛି ଶ୍ରମିକ ରାଜ୍ୟ ବାହାରେ ଏବଂ ବିଦେଶରେ ଫସି ରହିଛନ୍ତି। ବାପା କାମ କରିବା ପାଇଁ ହାଇଦ୍ରାବାଦ ଯାଇଥିଲେ, କାମ ଗଲା ସେମାନେ ଖାଇ ସାରିଲା ପରେ ପାଣି ଆଣିବା ପାଇଁ ଗଲାରୁ କି ସେ ଟାଙ୍କିରେ ଏତେ ମାନେ ବାଜିଗଲା, ପାଇପ୍ ଛାତିକି ଛାତି ବାଜିଗଲାରୁ ବାପାଙ୍କର ମାନେ ବ୍ଲଡ୍ ବାହାରିକିରି ବାପା ସେ ମେଡ଼ିକାଲ ଗଲା ସମୟରେ ମରିଗଲେ। ବାପା ଆଉ ଆମେ ଖାଇବଥିଲେ, ତାଙ୍କେ ଗଲେ ପାଣି ଆଣିବା ପାଇଁ, ପାଣି ଆଣିଲାରୁ ତାଙ୍କର ଗୋଟେ ତେଲ ଟାଙ୍କି ନା କ'ଣ ଫାଟିଯିବାରୁ ଆଇକି ଦିଅକୁ ଛାତିକି ଗୋଟେ ପାଇପ୍ରେ ବାଜିଗଲା, ତାଙ୍କ ପଛରେ ନୋଡ଼ିକିରି ବାନ୍ତି କଲେ ଦୁଇ ବାଲ୍ତି। ବାନ୍ତି କରିବା ପୂର୍ବରୁ ତାକୁ ନେଲେ ଭାଇ ବାପା ପାଖକୁ ଗଲେ, ବାପା ଧାଁ ଧାଁ ଗଲାରୁ ବାପା କହିଲେ କ'ଣ ହେଲା, ତା'ପରେ ବାପା ତାକୁ କାଖେଇ ନେଲେ ବନ୍ଧ ଏତେ ହସ୍ପିଟାଲ ନେଲେ, ତା'ପରେ ତା'ର ପ୍ରତିଶୋଧ କିଛି ଦେଇନାହାନ୍ତି। କହିଲେ ଲକ୍ଷ ଟଙ୍କା ବର୍ତ୍ତମାନ ତୁମର ସେ ଶୁଦ୍ଧ କ୍ରିୟାକର୍ମ ପାଇଁ ଲକ୍ଷ ଟଙ୍କା ଦିଆହେଉଛି। ଆଉ ଏଇ ଲକ୍ଷ ଟଙ୍କା ଧରିକି ଗଲା ପରେ ତୁମେ ତା'ପରେ ଆମେ ଯାହା ସେ ଯେଉଁ ଆମର ପୋଷ୍ଟମର୍ଟମର ସାର୍ଟିଫିକେଟ୍ ଆସିନଥିଲା, ଆଉ ପୋଲିସ ଭେରିଫିକେସନ୍ ବି ଦେଇନଥିଲେ ସେ ସମୟରେ। ତା'ପରେ କହିଲେ ସନ୍ଧ୍ୟା ଯଦି ହବ ଘଣ୍ଟେ ଦୁଇଟା ବେଳକୁ ମୁଁ ରାତି ଘଣ୍ଟେ ଦୁଇଟାକୁ ପଠେଇ, ନଚେତ ନାହିଁ ସକାଳୁ ପଠେଇବି। ଆଉ ମିନକେତନଙ୍କ ମୃତ୍ୟୁ ପରେ ବେସାହାରା ହେଉଛନ୍ତି ପରିବାର। ଜିଲ୍ଲାରେ ଜଣେ ପରେ ଜଣେ ଦାଦନ ଶ୍ରମିକଙ୍କ ଜୀବନ ଯାଉଥିବା ବେଳେ ରାଜ୍ୟ ସରକାର କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ବିରୋଧୀ। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ସମେତ ଅନେକ ପାୱାରଫୁଲ୍ ନେତା ଏହି ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଥିଲେ ବି ଜିଲ୍ଲାର ଶ୍ରମିକଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି ସାର୍ବଜନୀନ କରିବାକୁ ଦାବି କରିଛନ୍ତି ବିରୋଧୀ। ବହୁତ ଦିନ ଦୀର୍ଘ ଦିନ ହେଲା ପିଲାଟି ଯାଜନ ଖଟୁଥିଲା, ଆଉ ସେ ବହୁତ ଗରିବ ଶ୍ରେଣୀର ଗରିବ ପରିବାରରୁ ଆସିଥିଲା, ଆଉ ସେଥିପାଇଁ ମୁଁ ସେଇ କଣ୍ଟ୍ରାକ୍ଟର ସାଙ୍ଗରେ କଥା ହେଇଛି। ସେ ପିଲାର ଯେଉଁ ମୃତ୍ୟୁ ହେଇଛି ତାକୁ ଦେଢ଼ ଲକ୍ଷ ଟଙ୍କା ଦେବେ। କମ୍ପାନୀ ସାଙ୍ଗରେ ବି କଥା ହେଇଛି, ଆଉ କମ୍ପାନୀ କହିଛି ତା'ର ଇନ୍ସୁରାନ୍ସ ବାବଦରେ ଯାହା ପଇସା ମିଳିବ ତା'ର ଯିଏ ତା'ର ସ୍ତ୍ରୀଙ୍କୁ ମିଳିବ ସେ ପଇସା, ବାକି ମୁଁ ଚେଷ୍ଟା କରିବି ସରକାରଙ୍କ ଠାରୁ କିଛି ସହାୟତା ତାକୁ ଯେମିତି ମିଳିବ। ଷଣ୍ଢମୂଳ ସରପଞ୍ଚ ପ୍ରଶାନ୍ତ କୁମାର ପରିଡ଼ା, ଜିଲ୍ଲା ପରିଷଦ ସଭ୍ୟ ପ୍ରତିନିଧି ମିଥୁନ ସ୍ୱାଇଁ ଏବଂ ନବ ସ୍ୱାଇଁଙ୍କ ସମେତ ଗ୍ରାମବାସୀ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇବା ସହ କ୍ଷତିପୂରଣ ଦାବି କରିଛନ୍ତି। ଜିଲ୍ଲାରେ ପାଞ୍ଚ ମାସ ଭିତରେ ଅଠରରୁ ଅଧିକ ଦାଦନ ଶ୍ରମିକଙ୍କ ମୃତ୍ୟୁକୁ ନେଇ ସରକାରଙ୍କ ପଦକ୍ଷେପ ଉପରେ ସମସ୍ତଙ୍କ ନଜର। ବ୍ରହ୍ମପୁର ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।